ଆପଣ ଏକଚାଟିଆ ସଭା କରିବେ ତ ଏଇଆ କହୁନାହାନ୍ତି। ଅପରାଜିତାଙ୍କ ହାବଭାବ ଦେଖିଲେ ଲାଗୁଛି ବେଶୀ ଦିନ ସେ ଆଉ ବିଜେପିରେ ରହିବେନି। ବରିଷ୍ଠ ନେତାଙ୍କୁ ଅପମାନ ଦେଉଛନ୍ତି, ଦିନକୁ ଦିନ ବିଶୃଙ୍ଖଳିତ ସାଜୁଛନ୍ତି। ତାହେଲେ ଆପଣ ପରମିଶନ ଦେବେ ନାହିଁ କହିବାକୁ? ବିଜେପି ଏକ ଶୃଙ୍ଖଳିତ ଦଳ। ଏଭଳି ବିଶୃଙ୍ଖଳାକୁ କଣ ଦଳ ସହିବ? ଅପରାଜିତାଙ୍କ ମନମାନିକୁ କଣ ପ୍ରଶ୍ରୟ ଦେବ? କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ଅପମାନ ନେଇ ଚୁପ୍ କାହିଁକି? ଯାହା ଶୁଣିବାକୁ ମିଳୁଛି, ଆପ୍ ମୁହାଁ ହୋଇଥିବା ଅପରାଜିତା ବିଜେପିକୁ ଅଡୁଆ ହେଲେଣି। ଦଳ ଭିତରେ ରହି ଦଳକୁ ଫଟାଇଲେଣି। ଅପରାଜିତାଙ୍କ ମତି ଗତି ଦେଖିଲେ ଲାଗୁଛି 24 ଆଗରୁ ବୋଧେ ଦଳ ବଦଳାଇ ଦେଇଥିବେ। ଦେଖୁନାହାନ୍ତି, ବରିଷ୍ଠ ନେତାଙ୍କୁ ବେଖାତିର କରି କିଭଳି କାର୍ଯ୍ୟ କରୁଛନ୍ତି। ଆପଣ ଏକଚାଟିଆ ସଭା କରିବେ ତ ଏଇଆ କହୁନାହାନ୍ତି। ତାହେଲେ ଆପଣ ପରମିଶନ ଦେବେ ନାହିଁ କହିବାକୁ? ସତେ ଯେମିତି ସେ ହିଁ ବିଜେପିର କର୍ତ୍ତା କର୍ତ୍ତା, ଦୈବ ବିଧାତା।